Hello everyone, welcome to our channel. Radhanath Rai Karo Byangatmaka Khanda Kabya Hauchi Darabara. Ehi Kabya Ti Bisoyare Ame Alochana Karuthile. Purboru Duiti Video Re Ame Alochana Koriche. Jeo Mane Se Video Ti Dekhi Nanti, Dekhi Diyantu. Jaha Phalare Ki Ajira Alochana Apan Mananku Bujhiba Pai Sahaja Hebo. Purboru Ame Kon Alochana Karuthile. से जो दरबार आयोजन करा जायथिला से दरबार रे ओडिसा रो अहमिका ग्रस्त पदलाळसी जो इंग्रजी शिक्षा प्राप्त कर्मचारी माने आसीथिले ओ ता सहित नीतिभ्रष्ट राजन्य मंडळी सेमानंकर आचार आ आचरण विषय रे आमे आलोचना करूथिले मु कथा कुआ जायथिला जो अहमिका कथा कुआ जायथिला अहमिका वायुग्रस्त होई व्यस्ते मु करी आहा मरंती समस्ते किपरि भाबरे निजर बडपण को देखाइबा पई मु होची सबुठारु बड मु होची अहमिकार से जो स्वभाव से भितरे से जो दरबार रे आसीथिबा इंग्रज शिक्षा प्राप्त कर्मचारी आ नीति भ्रष्ट राजन्य मंडळी सेमानंकर आचार आ आचरण विषय रे मा आलोचना करिथिले ए पर्यंत बर्तमान इठु आलोचना करिबा घोटिबारु घोर रजरूपी व्याधि उपाधिरे बुड़ी लोड़ंती उपाधि घोटिबारु घोर विपत्ति घटिछि व्याधि घटिछि केउ व्याधि ना रजरूपी व्याधि रजरूपी कहिले राजा मानंको परी माने संभ्रांत वंशर व्याधि से जे कि उपाधि पाई कि से व्याधिटी उपजिछि जे उपाधि रे बुड़ी छंती आ उपाधि को से माने लोडु छंती आहुरी अधिक रु अधिक उपाधि प्राप्त पई तांकर जो आशा रहिचे से आशा पई कि से मानंकर अहमिका दिन को दिन बढ़ि बारे लागिचे मु भाबे जड़ित तो अमर चित कणा देखाउ छ भबे असंख्य पेखना लभई लांछना आहा केते रूपे पड़ी अहमिका रूपी अंधकार कुपे ठरे राधानाथ कौन करुछंती सेमानंकु सचेतन करा दोछंती जे ए जो अहमिका रूपक अंधर कूप रहिचि से अंधकार रो कूप मध्य रे तुमे माने ए लांछना किपरि भाबरे तुमर जो बॉडी माकू देखौ छ किपरि भाबरे अधिकरो उपाधि प्राप्तर जो आशा रखु छ पूर्वर मे आलोचना करथिले जे तोसामत करी मनीष कोन होचि कुकुर सम व्यवहार करुछि से जो रहुचे कौन होचे केवल बॉडी मारो अंधकूपरे मनीष दिनो को दिनो ए अहंकार पई डूबी जाउचे पिंधे नुआ चक चकिया पोशाक थोकाए कहंती मने बड़ जाको से मानंकर आचार ओ आचरण रे कोन थिला ना से माने पिंधे की नुआ नुआ चक चकिया पोशाक पिंधीथिले जो आ से मानंको पोशाक पिंधिबा निजर आत्मतृप्ति पई नाही अन्य को देखेबा भंगी रे मु किपरि भाबरे भलो चकचकिया पोशाक पिंधिची से जो मनोभाव एथिरे राधानाथ कोन करिछंती ना कटुक्ति प्रकाश करिछंती कोन थिला तांकर इतरे व्यंगात्मक माध्यम रे तहा वर्णना रहिची जे भ्रमंती चौदुगे अंग भंगी करी अहमिका बने प्रजापति परी अहमिका को अहंकार को एठारे बण सहित कहा जायछि आ ए माने होछंती केउ माने इंग्रजी शिक्षा प्राप्त कर्मचारी आ नीति भ्रष्ट राजन्य मंडळी ए माने होछंती प्रजापति बण मध्य रे प्रजापति जेपरि भाबरे आचरण विचरण करे सेहि परि भाबरे ए चौदिगरे भ्रमण करूछंती निजर चकचकिया पोशाक देखाई कि ए अहमिका ग्रस्त लोक माने किंबा घन काले उच्चे बहतोली केकी नाचे जथा दोहली दोहली घन बादल को देखिले जेउ परि भाबरे केकी मयूर नाच करे दोहली दोहली की आउ ए सबु साहेब पोशाक केहु अबा पिंधी सस्मिते कहई बंका बंका हिंदी थरे थरे काशी साहेब ठाणी रे पोछई बदन रोमाल कानी रे सेमानंकर देखेई हबार जो शैली रहिची
କେହି କେହି ସାହେବୀ ପୋଷାକକୁ କେହି କେହି ପିନ୍ଧିଥାନ୍ତି, ଆଉ ସସ୍ମିତେ କହି ବଙ୍କା ବଙ୍କା ହିନ୍ଦୀ କହୁଥାନ୍ତି, ଅଳ୍ପ ସସ୍ମିତେ କହିଲେ ଅଳ୍ପ ଅଳ୍ପ ହସିକି, ଆଉ ଥରେ ଥରେ କାଶିକି ସାହେବ ଠାଣିରେ ଯେପରି ଭାବରେ ରୁମାଲ ପକେଟରୁ କାଢ଼ିକି ମୁହଁ ପୋଛନ୍ତି ସାହେବମାନେ, ସେହିପରି ଭାବରେ ରୁମାଲ କାନିରେ ବଦନକୁ ପୋଛିଥାନ୍ତି। ଇଏ ହେଉଛି କ'ଣ ଦେଖେଇ ହେବାର ଭଙ୍ଗୀ କଥା କୁହାଯାଇଛି। ଯେପରି ଭାବରେ କଳା ମେଘକୁ ଦେଖିଲେ ମୟୂରର ମନ ଉତ୍ଫୁଲ୍ଲିତ ହୋଇକି ସେ ଯେପରି ଦୋହଲି ଦୋହଲି ନାଚ କରେ, ଏଠାରେ ଅହଙ୍କାରୀ ବ୍ୟକ୍ତିମାନେ କ'ଣ କରୁଛନ୍ତି, ନିଜର ବଢ଼ିମାକୁ ପ୍ରଦର୍ଶିତ କରୁଛନ୍ତି। ପ୍ରକଟାଇ ପୁରା ସାହେବି ପଣିଆ, ଫରକଟା ଗୋଡ଼େ ହୁଏ ପୁଣି ଠିଆ, ମିଶି ଘଷିଥିବା ବିସିନି ଜେସନ, କରୁଥାଇ ଦନ୍ତ୍ୟ ବର୍ଣ୍ଣ ଉଚ୍ଚାରଣ। ଯେପରି ଭାବରେ ସେମାନେ ହେଉଛନ୍ତି ସାହେବ, ସେହିପରି ଭାବରେ ସାହେବମାନଙ୍କର ଆଚରଣ ସେମାନେ ପ୍ରଦର୍ଶନ କରୁଥାନ୍ତି, ଯେ ଫରକଟା ଗୋଡ଼ରେ ସେମାନେ ଛିଡ଼ା ହୁଅନ୍ତି। ଇଏ ହେଉଛି ସେମାନଙ୍କ ମତରେ ସାହେବର ଲକ୍ଷଣ। ମିଶି ଘଷିଥିବା ବିସନି ଜେସନ, କରୁଥାଇ ଦନ୍ତ୍ୟ ବର୍ଣ୍ଣ ଉଚ୍ଚାରଣ। ଦାନ୍ତକୁ କିପରି ଭାବରେ ତାଙ୍କର ଯେଉଁ ଦନ୍ତ୍ୟ ଚକ୍ଚକ୍ କରୁଛି ତାକୁ ଜଣାଇବା ପାଇଁ ସେମାନେ କ'ଣ କରନ୍ତି, ଦନ୍ତ୍ୟ ବର୍ଣ୍ଣର ଉଚ୍ଚାରଣ କରିଥାନ୍ତି, ଯାହାଫଳରେ କି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ ତାଙ୍କ କଥାରେ ରହିବ ନାହିଁ, ତାଙ୍କର ଦନ୍ତ୍ୟକୁ ଯିବ। କୁଣ୍ଡଳ ଦେଖାଇ ହେବା ଅଭିପ୍ରାୟ, କୁଣ୍ଡଳୀ ଜେସନେ ମୁଣ୍ଡକୁ ହଲାଏ। ଆଉ କ'ଣ ରହିଛି, ସେ କଥା ଯେତେବେଳେ କହୁଥାନ୍ତି କୁଣ୍ଡଳୀକୁ ଦେଖାଇବା ପାଇଁ, ସେହି ଅନୁସାରେ ସେମାନେ ମୁଣ୍ଡକୁ ହଲେଇ ଝୁଲେଇକିରି କଥା କହିଥାନ୍ତି, ଯାହାଫଳରେ ଯିଏ ତାଙ୍କ କଥା ଶୁଣୁଛି ଶ୍ରୋତା ଜଣକ ତାର କଥା ଉପରେ ଧ୍ୟାନ ନଯାଇକି କେଉଁଠାକୁ ଯିବ, ତାର କୁଣ୍ଡଳୀ ପାଖକୁ। ଇଏ ସବୁ କ'ଣ, ଇଏ ହଉ ସବୁ ଦେଖେଇ ହେବାର ଭଙ୍ଗୀ। ସମୟ ଜାଣିବା ମିଛ ବାହାନାରେ, ଘଡ଼ ଘଡ଼ି କାଢ଼ି କେହି ଦେଖାଏ ବାହାରେ, ନାନା ଅଳଙ୍କାର କରେ ଝଲମଲ, ନବ୍ୟ ଘଡ଼ି ଚେନ୍ ପ୍ରାଚୀନ କୁଣ୍ଡଳ। ହୃଦେ ଲମ୍ବମାନ ସୁବର୍ଣ୍ଣ ତକମା, ନାସିକା ଶୋଭନ ସୁବର୍ଣ୍ଣ ଚଷମା। ଆଉ କିଏ କିଏ କ'ଣ କରନ୍ତି ନା, ମିଛ ବାହାନରେ ସମୟ ଜାଣିବା ପାଇଁ ଘଡ଼ିକୁ କାଢ଼ିକି ଦେଖିଥାନ୍ତି ଯେ ଆମର ଘଡ଼ି ରହିଛି, ଆଉ ନାନା ଅଳଙ୍କାରରେ ଝଲମଲ ହୋଇଥାନ୍ତି, କିଏ ଚେନ୍ ପିନ୍ଧିଥାଏ, କିଏ ପ୍ରାଚୀନ ପୁରାତନର କୁଣ୍ଡଳ, ସେ ଯେଉଁ ସୁବର୍ଣ୍ଣର ତକମା ଲଗାଇଥାନ୍ତି ଲମ୍ବା ଲମ୍ବା, ଆଉ କ'ଣ ଥାଏ ନାସିକାରେ କେଉଁମାନେ ଶୋଭନ ସୁବର୍ଣ୍ଣର ଚଷମା ଲଗାଇଥାନ୍ତି, ସେସବୁକୁ ଦେଖେଇ ହେଉଥାନ୍ତି। କେତେ ଭଙ୍ଗ କରୁଥାନ୍ତି କେତେ ଜଣ, ଯେପରି ଭାବରେ ଆମେ ପୂର୍ବରୁ କହିଲେ କୁଣ୍ଡଳକୁ କୁଣ୍ଡଳ ଦେଖାଇବା ପାଇଁକି ସେମାନେ କୁଣ୍ଡଳୀ ଜେସନ ମୁଣ୍ଡକୁ ହଲାଇଥାନ୍ତି। ଏସବୁ ଯଦି କଥା ଆମେ ବର୍ଣ୍ଣନା କରିବା ତାହେଲେ ଏହା ସରିବ ନାହିଁ। କହିଲେ ନସୁରେ ନ ସରେ ନର ଫୁଲାପଣ, ଫୁଲାପଣ କହିଲେ ଦେଖେଇ ହେବାର ଗୁଣ। ଘାରି ଅଛି ପ୍ରତି ଜନେ ଜେହ୍ନେ ନିଶା, କି ଛାର କଥାରେ କି ଘର ଜିଗିସା। ଏମାନଙ୍କୁ ସମସ୍ତଙ୍କୁ କ'ଣ ଲାଗିଛି, ନିଶା ଲାଗିଛି। କେଉଁ ନିଶା, ଜିଗିସା, କି ଛାର କଥାରେ କି ଘର ଜିଗିସା। ଏ କଥାକୁ ଛାର କଥା କୁହାଯାଇଛି ବା ମୂଲ୍ୟହୀନ କଥା ବୋଲି କୁହାଯାଇଛି, କିନ୍ତୁ ଏ ମୂଲ୍ୟହୀନ କଥାରେ ଜିଗିସା କହିଲେ ଜାଣିବାର ଇଚ୍ଛା ସେମାନଙ୍କର ଅଧିକରୁ ଅଧିକ କିପରି ହେଉଛି, ଏହା ସେଥିପାଇଁ ନିଶା ବୋଲି କୁହାଯାଇଛି। ଏମାନଙ୍କୁ ନିଶା ଘାରିଛି ବଡ଼ିମାକୁ ଦେଖେଇବା ପାଇଁ। ଅକିଞ୍ଚନ କେହୁ କହେ ହାତ ଯୋଡ଼ି, ବୃଥା ଲାଗ କିମ୍ପା କାମୁଡ଼ା କାମୁଡ଼ି। ଅଳ୍ପ ଦିନ ସ୍ଥିତି ପାଇଁ ଭବ ଚଟି, ଏଥିଲାଗି କିମ୍ପା ଏତେ କଟାକଟି। ଏଠାରେ ରାଧାନାଥ ରାୟ କ'ଣ କରିଛନ୍ତି, ସେମାନଙ୍କୁ ସତର୍କ କରାଇ ଦେଇଛନ୍ତି ଯେ ତୁମେ ଯେଉଁ କାମୁଡ଼ା କାମୁଡ଼ି ଲାଗିଛ, ବୃଥାରେ କଳହ ଲାଗିଛ, ଏଇ କଳହ କ'ଣ ପାଇଁ ଲାଗିଛ। ଅଳ୍ପ ଦିନ ରହିଛି ସମସ୍ତଙ୍କର ଭବଚଟି, ସମସ୍ତଙ୍କର ଜୀବନ ହେଉଛି ଅଳ୍ପ ଦିନର କ୍ଷଣସ୍ଥାୟୀ, ଏଥିଲାଗି ତୁମେ କ'ଣ ପାଇଁକି କଟାକଟି ହେଉଛ ବା ଝଗଡ଼ା ଲାଗୁଛ, ବା କ'ଣ ପାଇଁ ତୁମର ଏ ଯେଉଁ ବୃଥା ଦେଖେଇ ହେବାର ଗୁଣ। କବି କ'ଣ କରିଛନ୍ତି ଏଠାରେ, ସେମାନଙ୍କୁ କଟୁକ୍ତି ପ୍ରକାଶ କରିବା ସହିତ ସେମାନଙ୍କୁ ବିଦ୍ରୁପର ବାଣୀ ଶୁଣାଇବା ସହିତ ତାଙ୍କୁ ସଚେତନ ମଧ୍ୟ କରାଇଛନ୍ତି। ମଣ ସିନା ଆପଣାକୁ ବଡ଼ କରି, ମାତ୍ର କଥା ବୃକ୍ଷ ଦେହେ ମଶା ପରି।
ମହିରେ କାହାର ପ୍ରବେଶ ପ୍ରୟାସେ ଓଜନ ଉଶ୍ୱାସ ମହିତ ନ ଜାଣେ। ଦେଖ ସାବଧାନେ ଜ୍ଞାନ ନେତ୍ର ଫେଇ ତୁମ୍ଭ ମଧ୍ୟ ସାନ ବଡ଼ ନାହିଁ କେହି। କ'ଣ କହିଛନ୍ତି? ଯଦି ଗୋଟିଏ କଥା ବୃକ୍ଷରେ ବିରାଟ ବୃକ୍ଷରେ ମଶାଟିଏ ବସେ, ସେ ମଶା ଯେପରି ଜଣାଯାଏ ନାହିଁ, ମହିରେ ଏ ଧରା ପୃଥିବୀରେ କ'ଣ କୁହାଯାଇଛି, ଓଜନ ଉଶ୍ୱାସ ମହିତ ନ ଜାଣେ। କେତେ କେତେ ବଡ଼ ଅହମିକାଗ୍ରସ୍ତ ଲୋକ ଅଛନ୍ତି, କେତେ କେତେ ବଡ଼ ପଣିଆ ଲୋକ ଅଛନ୍ତି, ଏ କଥା ଧରିତ୍ରୀ କେବେ ଜାଣେ ନାହିଁ, ମହି କେବେ ଜାଣେ ନାହିଁ ତା'ର ଓଜନ। ଯଦି ତୁମେ ସାବଧାନର ସହ ଜ୍ଞାନ ନେତ୍ରରେ ଦେଖିବ, ତାହେଲେ ଏ ଦୁନିଆରେ ସାନ ବଡ଼ କେହି ନାହାନ୍ତି। ସାନ ବଡ଼ ଜ୍ଞାନ ଭେକର ଭିଆଣ, ଭେକ ତଳେ କେହି ନାହିଁ ବଡ଼ ସାନ। ଜଣେ ଜଣେ ଗୋଟିଏ ଗୋଟିଏ ସ୍ୱାଙ୍ଗ, ଚାଲିଯିବ ଭବଲୀଳା ହେଲେ ସାଙ୍ଗ। ସର୍ବେ ଜୀବ ଭାଇ ଉଭେଇ ଅଚିରେ ବୁଦୁର୍ଦ୍ଧ ପରାଏ ଏହି ନଦିନୀରେ। ସଠିକରେ ଜଣାଯାଉନାହିଁ ଏ ଶବ୍ଦଟି। କ'ଣ କୁହାଯାଇଛି ଏଠାରେ ନା, ତୁମ୍ଭ ମଧ୍ୟରେ ସାନ ବଡ଼ କେହି ନାହାନ୍ତି। ତୁମେ ଯଦି ତୁମର ଜ୍ଞାନ ନେତ୍ରରେ ଦେଖିବ, ଏଠାରେ ତୁମେ ଯେଉଁ ଅହମିକାକୁ ଦେଖାଉଛ, ଏଠାରେ ସମସ୍ତେ ସମାନ। ଏ ମଣିଷର ଜୀବନ, ଏ ଯେଉଁ ଭବଲୀଳାକୁ ଆମେ ଆସିଛେ, ଆମର ଲୀଳା ପରିଦର୍ଶନ କରୁଛେ, ଦିନେ ନା ଦିନେ ସମସ୍ତେ ଉଭେଇ ଯିବେ। ବୁଦ୍ବୁଦ ଲେଖାହେଇଛି ସାୟଦ, ବୁଦ୍ବୁଦର ଅର୍ଥ ହେଉଛି ନଦୀରେ ବୁଦ୍ବୁଦ ପାଣି ଯେପରି ପାଣି ଫୋଟକା ଯେପରି ଭାବରେ ମିଳେଇଯାଏ, ତୁମେମାନେ କ'ଣ ହେବ, ସେହିପରି ଭାବରେ ଲୀନ ହୋଇଯିବ ଏ ଭବସାଗରରେ। ଅଖଣ୍ଡ ଦଣ୍ଡାୟ ମାନ କାଳ ସିନ୍ଧୁ, ମଧ୍ୟେ ବିନ୍ଦୁ ରହି ନୁହଁ ଏକ ବିନ୍ଦୁ। ମାଟି ଘଟେ ବୃଥା କହି ଅଭିମାନ, ଅଜ୍ଞାନେ ଧରାକୁ କର ସରଜ୍ଞାନ। କ'ଣ କୁହାଯାଇଛି ନା, ଅଖଣ୍ଡ ଦଣ୍ଡାୟ ମାନ କାଳ ସିନ୍ଧୁ, କାଳ ସିନ୍ଧୁରେ ଗୋଟିଏ ବିନ୍ଦୁ ଯେପରି ଭାବରେ ତା'ର ସତ୍ତା ରହେ ନାହିଁ, ଏଇ ମାଟି ଘଟରେ ବୃଥା ବହି ଅଭିମାନ। ଏଇ ଯେଉଁ ଘଟ ରହିଛି, ଏଇ ଯେଉଁ ସଂସାର ରହିଛି, ଏ ଯେଉଁ ଅଭିମାନ କରୁଛ ନିଜର ବଡ଼ିମା ପାଇଁ, ଇଏ ହେଉଛି ସବୁ କ'ଣ, ମୂଲ୍ୟହୀନ। ଅଜ୍ଞାନେ ଧରାକୁ କର ସରାଜ୍ଞାନ, ତୁମେ ତୁମ ଅଜ୍ଞାନ ବଶତଃ କ'ଣ କରୁଛ, ଧରାକୁ ସର୍ବସ୍ୱ ମାନୁଛ। ଅଜ୍ଞାନେ ନଶ୍ୱର ଭାଗ୍ୟରେ ଗର୍ବ, ତୁମେ ଅଜ୍ଞାନ କରୁଛ ଆଉ ତୁମ ଭାଗ୍ୟକୁ ନେଇକି ତୁମେ ଗର୍ବ କରୁଛ। ଭାଳେ ତୁମ୍ଭେ ତିମି ସଫରି ସରବେ, ସପ୍ତ ବିତ ସ୍ତର କୀଟ ହୋଇ ଭାଇ, ବୃଥା କର କିମ୍ପା ଭାଗ୍ୟର ବଡ଼ାଇ। ବୃଥା କର କିମ୍ପା ସମ୍ପଦେ ବିଶ୍ୱାସ, ବିଜୁଳି ପ୍ରାୟ ବା ପ୍ରାୟଜା ବିଭାର ବିକାଶ। କ'ଣ କୁହାଯାଇଛି, ତୁମେ ଯେଉଁ ବଡ଼ିମା କରୁଛ, ତୁମେ ଭାଗ୍ୟକୁ ବୃଥା ବୋଲି କହୁଛ, ସମ୍ପଦକୁ ଭାଗ୍ୟକୁ ଯେଉଁ ଭାଗ୍ୟର ଯେଉଁ ବଡ଼ିମା କଥା କୁହାଯାଇଛି, ଏସବୁ ହେଉଛି କ'ଣ, ଏସବୁ ହେଉଛି ବୃଥା, ଏସବୁ ହେଉଛି ମୂଲ୍ୟହୀନ। ଏ ସମ୍ପଦକୁ ଯେଉଁ ବିଶ୍ୱାସ କରୁଛ ଯେ ଏତେ ସମ୍ପଦ କରିବୁ, ଏତେ ଶୋଷଣ କରିକି ପ୍ରଜାମାନଙ୍କ ଠାରୁ ଆଣି ଯେଉଁ ଗନ୍ତା ଘରରେ ପୂର୍ଣ୍ଣ କରୁଛ, ଏସବୁ ହେଉଛି କ'ଣ, ଏସବୁ ହେଉଛି ମୂଲ୍ୟହୀନ। ସୁଖ ଝଟକେ ଯେ ଚକ୍ଷୁ ଚମକାଇ, ଦୁଃଖ ବଜ୍ରେ ପରେ କରେ ଧରାଶାଇ। ବୃଥା ବହି ଏହି ଭଙ୍ଗୁର ରୋଗଭୁ, ମଣ ଆପଣାକୁ ଜଣେ ଜଣେ ପ୍ରଭୁ। ବିଜୁଳି ଯେପରି ଭାବରେ ଝଟକ ସୃଷ୍ଟି କରିକି ଚକ୍ଷୁକୁ ଚମକାଇ ଦିଏ, ସେହିପରି ଭାବରେ ଦୁଃଖ ବଜ୍ରେ, ଦୁଃଖର ବଜ୍ର କ'ଣ କରେ, ଧରାଶାୟୀ କରିଦିଏ। ରୋଗଭୁ କହିଲେ ଶରୀର, ଏଇ ଶରୀର ହେଉଛି କ୍ଷଣଭଙ୍ଗୁର, ମୂଲ୍ୟହୀନ ମଧ୍ୟ। ତୁମେ କ'ଣ କରୁଛ, ଆପଣାକୁ ଜଣେ ଜଣେ ପ୍ରଭୁ ବୋଲିକି ବିଶ୍ୱାସ କରୁଛ, ନିଜକୁ ଜଣେ ଜଣେ ଭଗବାନ ବୋଲି ତୁମେ ମାନି ନେଉଛ, ଇଏ ହେଉଛି ତୁମର ଅହଂକାର, ଇଏ ତୁମର ଅହମିକା। ରୋଗ ବ୍ୟାଜେ କାଳ ଥରେ ଥରେ ଚୁଟି, ଝିଙ୍କି ଦେଲେ ଏହି ଦର୍ପ ଯାଏ ତୁଟି। ଦର୍ପ ତୁଟେ କ୍ଷଣେ ଭେଟେ ବିପଦର, ହାବଡ଼େ ଆସି ଯେ ସେ ନ ଦେଇ ଖବର। ଅବଧି ବି ସେହି ଦର୍ଫୁତଟି ନାହିଁ, ଲଢ଼ୁଛି କିପରି କିବା କିଥା ପାଇଁ। କ'ଣ କୁହାଯାଇଛି ନା, ରୋଗ ବ୍ୟାଜେ କାଳେ ଥରେ ଚୁଟି ଧରି, ଯଦି ରୋଗ କ'ଣ କରିବ, ଥରେ ଆସିକି ତୁମକୁ ଗୋଟିଏ ବଡ଼ ରୋଗ ଆସିକି ଯଦି ତୁମ ଚୁଟି ଧରିକି ତୁମକୁ ଝିଙ୍କି ଦେଲା,
ବା ଗୋଟିଏ ବଡ଼ ବିପଦ ଆସିକି ପହଞ୍ଚିଲା, ତାହେଲେ କ'ଣ ହେବ? ତୁମର କିଛି ଅହଙ୍କାର, କିଛି ଅହମିକା, କିଛି ତୁମର ବଡ଼ ପଣିଆ ରହିବ ନାହିଁ। ତାହେଲେ ଲଢ଼ୁଛ କ'ଣ ପାଇଁକି? ଏଇ ଯେଉଁ ଦେଖେଇବାର ଭଙ୍ଗୀ, ଇଏ କେତେ ଦିନର? ଇଏ ସବୁ ହେଉଛନ୍ତି କ'ଣ ବୃଥା ବା ମୂଲ୍ୟହୀନ। କେତେ ଦିନ ଲାଗି ମର୍ତ୍ତେ ଅବା ଘର, ଏଥିଲାଗି କିବା ଏଡ଼େ ଆଡ଼ମ୍ବର? ମର୍ତ୍ତେ ପଡ଼ି କାଠ ଲୋଡ଼ ଦୁଧ ଥୋଡ଼ା, ଯିବାବେଳେ ଛଅ ଖଣ୍ଡି କାଠ ଲୋଡ଼ା, ମଧ୍ୟ କେତେ ଦିନ ମାତର କୁଣିଆ, ଏଥିପାଇଁ ପୁଣି ନଅଣ୍ଟେ ଦୁନିଆ। ଏ ଦୁନିଆକୁ ଯେଉଁ ଆସିଛ, ତୁମେ ହେଉଛ ଏ ଦୁନିଆରେ କେତେ ଦିନର ମାତ୍ର କୁଣିଆ। କେହି ଏଠାରେ ବର୍ଷ ବର୍ଷ ଯୁଗ ଯୁଗ ଧରି ରହିବେ ନାହିଁ, ସମସ୍ତେ କିଛି ଦିନ ଆସିଛନ୍ତି ଏ ସଂସାରକୁ। ଏ ଶରୀର ହେଉଛି କ୍ଷଣସ୍ଥାୟୀ, ସେଥିପାଇଁ ମର୍ତ୍ତ୍ୟରେ ଯେଉଁ ଆଡ଼ମ୍ବରପୂର୍ଣ୍ଣ ଜୀବନ ଅତିବାହିତ କରୁଛ, ମଲାବେଳେ କ'ଣ କରିବ? କେବଳ ଛଅ ଖଣ୍ଡ କାଠ ଦରକାର। ତୁମେ ହେଉଛ ଏ ଦୁନିଆରେ କୁଣିଆ ରୂପକ। କୁଣିଆ ଯେପରି ଭାବରେ କମ୍ ସମୟ ଆସିଥାନ୍ତି, କମ୍ ଦିନ ଆସିଥାନ୍ତି ଘରକୁ ବୁଲିବା ପାଇଁ, ସେହିପରି ଭାବରେ ଏ ମର୍ତ୍ତ୍ୟ ରୂପକ ଘରକୁ ତୁମେ ଆସିଛ କ'ଣ କୁଣିଆ ସାଜିକି। ଏଥିପାଇଁ ପୁଣି ନଅଣ୍ଟେ ଦୁନିଆ, କେତେ ଦିନ ପାଇଁ ଦର୍ପର ପତାକା ତୋଳି ଦେଉଥିବ, ଖାଉଥିବ ଧୋଜା, ଏହି ଦରବାରେ ରୁଣ୍ଡେ ଯେତେ ନରେ, ଏଥିରୁ ଥୋକାଏ ବର୍ଷକ ଭିତରେ। ଅନ୍ୟ ଦରବାରେ ହେବେଟି ତଲବ, ତୁମ୍ଭେ ତହିଁ ଥିବା ନୁହେଁ ଅସମ୍ଭବ। ତୁମ୍ଭେମାନେ କ'ଣ କରୁଛ? ଏ ଯେଉଁ ଦରବାରଟି ଆୟୋଜନ ହୋଇଯାଇଛି, ଏ ଦରବାରରେ ତୁମେ କ'ଣ କରୁଛ? ନିଜର ଦର୍ପର ପତାକା, ନିଜର ଅହଙ୍କାରର ବା ଗର୍ବର ପତାକା ଯେଉଁ ଉତ୍ତୋଳନ କରୁଛ। ଅନ୍ୟ ଗୋଟିଏ ଯେଉଁ ଦରବାରଟି ହେବ ଥୋକାଏ ବର୍ଷ ପରେ, କିଛି ବର୍ଷ ପରେ, ସେ ଦରବାରରେ ତୁମ୍ଭେ ଥିବା ହେଇଯିବ ଅସମ୍ଭବ। ତୁମେ ଥିବ କି ନାହିଁ ଜଣା ନାହିଁ। କେତେ ବର୍ଷ ପରେ ପୁଣି ଯେତେବେଳେ ଆଉ ଗୋଟେ ଦରବାର ଆୟୋଜନ କରାଯିବ, ତୁମର ସେଇ ଅହଙ୍କାର, ତୁମର ସେଇ ଯେଉଁ ଚକଚକିଆ ପୋଷାକ ପିନ୍ଧା, ସେ ରହିଥିବ କି ନାହିଁ, ତୁମର ଶରୀର ରହିଥିବ କି ନାହିଁ, ସେ ମଧ୍ୟ ଜଣା ନାହିଁ। ସେ ଦାରୁଣ ଦରବାରେ ଯିବା ପାଇଁ ଗାଡ଼ି ଘୋଡ଼ା ଆଦି ଲୋଡ଼ା ହେବ ନାହିଁ। ସେ ଯେଉଁ ଦରବାରଟି ଆୟୋଜନ କରାଯିବ, କେଉଁ ଦରବାର କଥା କୁହାଯାଇଛି? ନା ମୃତ୍ୟୁର ଦରବାର କଥା କୁହାଯାଇଛି। ସେଇ ବଡ଼ିମା ଲୋକ ଦେଖାଉଥିବା, ନିଜର ବଡ଼ ପଣିଆ ଦେଖାଉଥିବା ଲୋକଟିର ମୃତ୍ୟୁରେ ଯେତେବେଳେ ଯେଉଁ ଦରବାରଟି ଆୟୋଜନ କରାଯାଇଥାଏ, ସେଠାରେ କ'ଣ ଥିବ? ସେଠାରେ ଗାଡ଼ି ଘୋଡ଼ା ଲୋଡ଼ା ନଥିବ। ପାଇକ ସ୍ୱରୂପେ ଆସି ରୋଗ ନାନା, ପାଇକ ସ୍ୱରୂପ କେଉଁମାନେ ଆସିବେ? ରୋଗମାନେ ଆସିବେ, ଦେଖାଇବେ ତଲବର ପରବାନା। ସେଠାରେ ତୁମର କୁଣ୍ଡଳ ଦେଖିବା ପାଇଁ କେହି ଆସିବେ ନାହିଁ, ତୁମର ଘଡ଼ି ଦେଖିବା ପାଇଁ କେହି ଆସିବେ ନାହିଁ। ସେଠି ଆସିବେ କେଉଁମାନେ? ଆସିବେ ପାଇକ ରୂପରେ ବିଭିନ୍ନ ରୋଗମାନେ ଆସିବେ, ତଲବର ପାରବାନା ଦେଖାଇକି। ତଲବ ନୁହଇ ବାରେଣ୍ଟ ସିନାସେ, ନଦେବେ ମାଗିଲେ ମହଲତ ମାସେ। କର ଯିବା ପାଇଁ ନହି ବ୍ୟତିବ୍ୟସ୍ତ, ଘର ବାଡ଼ି ଜମି ଜମା ବନ୍ଦୋବସ୍ତ। ଆର୍ତ୍ତ ଦାରା ସୁତ ରୋଦନେ ମୁଖର, ସ୍ନେହକାରୀଜନ ଲୋତକେ ଜର୍ଜର। ମୃତ୍ୟୁ ଶଯ୍ୟା ଅଣଚାଷ ଲୀଳାସ୍ଥଳୀ, ମୋଦର ବାରର ଭୀଷଣ ଦେହଳି। ସେ ଯେଉଁ ଶେଷ ଦରବାରଟି ଆୟୋଜନ କରାଯାଇଥିବ, ସେଠୁ ହେଉଛି ମୃତ୍ୟୁର ଦରବାର କଥା ଏଠାରେ କୁହାଯାଇଛି। ଯେ ବିଭିନ୍ନ ରୋଗମାନେ ଆସିକି, ପାଇକ ସଦୃଶ ଯେତେବେଳେ ଆସିକି ତଲବାର ଦେଖାଉଥିବେ, ଯଦି ତାଙ୍କୁ ଯେତେ ଅନୁରୋଧ କଲେ ବି, ମହଲତ ମାଗିଲେ ବି, ଯେ ମୋତେ ଆଉ ମାସେ ବଞ୍ଚେଇ ଦେ ବୋଲି କହିଲେ ମଧ୍ୟ, ସେ କିଛି ଶୁଣିବେ ନାହିଁ, ତାଙ୍କର କିଛି ଗ୍ୟାରେଣ୍ଟି ନାହିଁ। ସେଠିକି ଯିବା ପାଇଁ କିଛି ବ୍ୟତିବ୍ୟସ୍ତ ହେବାର ନାହିଁ କଥା କୁହାଯାଇଛି। ଯେଉଁ ତୁମର ଘର ବାଡ଼ି ରହିଛି, ଜମି ରହିଛି, ଜମା ବନ୍ଦୋବସ୍ତ କଥା କୁହାଯାଇଛି। ଆଉ କ'ଣ କୁହାଯାଇଛି? ସନ୍ତାନ ସନ୍ତତି କଥା କୁହାଯାଇଛି। ସେମାନଙ୍କର ଯେଉଁ ମୁଖର ରୋଦନ, ଜନ ଲୋକମାନଙ୍କର ଯେଉଁ ଲୋତକ ଭରା ନୟନ, ସେମାନେ ଯେତେବେଳେ ଜର୍ଜରିତ ହେବେ, ତୁମେ ଯେତେବେଳେ ମୃତ୍ୟୁ ଶଯ୍ୟାରେ ଥିବ, ତୁମର ଅଣଚାଷ ଲୀଳାସ୍ଥଳୀରେ ଶେଷ ମୁହୂର୍ତ୍ତରେ କ'ଣ ହେବ? ସେ ଯେଉଁ ଦରବାର, ତାହା ହେବ ଭୀଷଣ ଦେହଳି, ସିଏ ହେବ ତୁମର ଶେଷ ଦରବାର। ଆଉ କ'ଣ କୁହାଯାଇଛି? ନା ଅଭ୍ରାନ୍ତ ଘଟିକା ଯନ୍ତ୍ର କାମ କରେ, ଭୀମ କାଳଦଣ୍ଡ ଧରି ବାମେ ତରେ। ସେହି ବେଶ୍ୱାନର ଦରବାରେ ନିଜେ ପ୍ରେତ ପତି ସଭାପତି ରୂପେ ବିଜେ। ସେ ଦରବାରରେ ସଭାପତି କିଏ ହେବେ? ନା ପ୍ରେତ ପତି ସଭାପତି ବିଜେ କରିବେ।
ଅଭ୍ରାନ୍ତ ଘଟିକା ଯନ୍ତ୍ର କାମ କରେ, ଭୀମ କାଳଦଣ୍ଡ ଧରି ବାମତରେ। ତୁମର ଯାହା ସବୁ କାର୍ଯ୍ୟକ୍ରମ ରହିଥିବ ଏ ସଂସାରରେ, ସେ ସବୁ କାର୍ଯ୍ୟକ୍ରମର କ'ଣ କରିବେ ସେମାନେ? ତର୍ଜମା କରିକି ତୁମର କାଳଦଣ୍ଡ ପୁରୀ ଆସିଛି, ସେଥିପାଇଁ ପ୍ରେତପତି କ'ଣ ହେବେ? ସେହି ଦରବାରର ସଭାପତି ସାଜିବେ। ଥରେ ମନେ କର ସେହି ଦରବାର କିଭଳି ଆସନ ଲଭିବ, ସେଠାର କିଭଳି ପୋଷାକ ଲୋଡ଼ା ହେବ, ତହିଁ ଲଭିବ ସମ୍ମାନ କେଉଁ ଗୁଣ ବହି। ସେହି ଦରବାର କଥା ଥରେ ହେଲେ ଚିନ୍ତା କର, ସେ ଦରବାରରେ ଯେତେବେଳେ ପ୍ରେତପତି ସଭାପତି ଥିବେ, ତୁମେ କେଉଁ ପ୍ରକାରର ପୋଷାକ ଲୋଡ଼ା କରିବ? ଆଉ ସେହିପରି ପ୍ରକାରର ଚାକଚମକିଆ ପୋଷାକ ଲୋଡ଼ା କରିବ କି? କରିବ ନାହିଁ। ସେତେବେଳେ ସେ ସମ୍ମାନ ପାଇଁ, ସେ ଉପାଧି ପାଇଁ ତୁମେ ଆଉ ତୋଷାମତ କରିବ କି? ସେ ଉପାଧିର ଲାଳସା ତୁମ ଭିତରେ ଆଉ ରହିବ କି? ସେ ମଧ୍ୟ ଆଉ ରହିବ ନାହିଁ। ଏ ଦରବାରର ଆସନ ଫରଦ ଚିତ୍ରଗୁପ୍ତ ପାଞ୍ଜି କରିଦେବେ ରପ୍ତ। ଏଇ ଯେଉଁ ଦରବାର, ଶେଷ ଦରବାର କଥା କୁହାଯାଇଛି, ତାର ଆସନ ଫରଦକୁ କ'ଣ କରିବେ? ଚିତ୍ରଗୁପ୍ତକୁ କ'ଣ କରିବେ? ତାର ପାଞ୍ଜିକୁ ରବ୍ଦ କରିଦେବେ, ବନ୍ଦ କରିଦେବେ। ତୋତେ ରୋଚୁ ଅବା ନ ରୋଚୁ ସେ ନ୍ୟାୟ, ଚରମ ଅଟଇ ଚିତ୍ରଗୁପ୍ତ ରାୟ। ନଥିବେ ଓକିଲ ଲଢ଼ି ଯେ ମାମଲା, କରିଦେବେ ଯୁକ୍ତି ବଳେ କଳା ଧଳା। କରିବୁ ନାହିଁଟି ସ୍ୱପ୍ନେ ଏ ପାଞ୍ଚ, ଉଚ୍ଚାସନ ନେବୁ ତହିଁ ଦେଇ ଲାଞ୍ଚ। ଚିତ୍ରଗୁପ୍ତ ଯେଉଁ ପାଞ୍ଜିଟି କରିବେ, ତୁମର ଯେଉଁ ଦରବାରରେ ଯାହା ବି ନିଷ୍ପତ୍ତି କରାଯିବ, ତୁମକୁ ସେଇ ନ୍ୟାୟଟି ଭଲ ଲାଗୁ କି ନ ଲାଗୁ, ତାଙ୍କର ଯାହା ମତାମତ ଚିତ୍ରଗୁପ୍ତର ରହିଥିବ ବା ସେ ସଭାପତିଙ୍କ ରହିଥିବ, ତୁମକୁ ଭଲ ଲାଗୁ କି ନ ଲାଗୁ କଥା କୁହାଯାଇଛି, କିନ୍ତୁ ତାହା ହିଁ ହେବ ଶେଷ। ସେଠାରେ ଓକିଲ ମାମଲାକୁ ଲଢ଼ିକି ଯୁକ୍ତି ବଳରେ ଯେପରି ଭାବରେ ଓକିଲ କଳାକୁ ଧଳା କରେ, ସେହିପରି ଭାବରେ ତୁମେ କେଉଁ ଉଚ୍ଚ ଆସନରେ ଲାଭ କରିବ? ଯେତେ ତାଙ୍କୁ ଲାଞ୍ଚ ଦେଲେ ମଧ୍ୟ କୌଣସି ଉଚ୍ଚ ଆସନ ପ୍ରାପ୍ତ ହେବ ନାହିଁ। କେଜାଣି ବସିବ ତୋତେ ପାଦେ ଦଳି, ତୋହରି ଉପରେ ତୋର ଆର ଦଳି। କିଏ ଜାଣିଛି ତୋତେ ଉଚ୍ଚ ଆସନ ମିଳିବ କି ନାହିଁ? ଏମିତି ବି ହେଇପାରେ ଯେ ତୋତେକୁ ପାଦରେ ଦଳିକି ମଧ୍ୟ ସେମାନେ ବସିପାରନ୍ତି, ତୋହରି ଉପରେ ତୋର ଆର ଦଳି। ସେ ଦରବାରେ ତ ଗଣା ହେବ ନାହିଁ ଉଚ୍ଚ ପଦ ତୋର, କିମ୍ବା ଦର ମୋହି, କିମ୍ବା ଭୂସମ୍ପତ୍ତି, କିମ୍ବା ରାଜପଣ, କିମ୍ବା ବିଦ୍ୟା, କିମ୍ବା ବୁଦ୍ଧି ବିଚକ୍ଷଣ। ସେଇ ଯେଉଁ ଦରବାରରେ କେତେ ବୁଦ୍ଧି ଅଛି, କେତେ ଭୂସମ୍ପତ୍ତି ଅଛି, କେତେ ରାଜା କ'ଣ ରହିଛି, ସେଠାରେ କିଛି ଗଣା ହେବ ନାହିଁ। ଚିତ୍ରଗୁପ୍ତ ଯାହା ନିର୍ଣ୍ଣୟ କରାଯିବ, କେଉଁ ଉଚ୍ଚ ଆସନ ଦିଆଯିବ ନାହିଁ, ସେହି ଆସନ ହିଁ ତୋତେ ଦିଆଯିବ ଯାହା ନିର୍ଦ୍ଦିଷ୍ଟ କରାଯିବ। ଯେତେ ରାଜବଡ଼ିମା ଦେଖାଇଲେ ବି, ଯେତେ ଇଂରେଜୀ ଶିକ୍ଷାପ୍ରାପ୍ତ କର୍ମଚାରୀ ହେଲେ ମଧ୍ୟ, ଯେତେ ଅହମିକାଗ୍ରସ୍ତ ଜମିଦାର ହେଲେ ମଧ୍ୟ, ସମସ୍ତଙ୍କର ଯେତେ ବୁଦ୍ଧି ବିଦ୍ୟା ଥିଲେ ମଧ୍ୟ, ସେମାନଙ୍କୁ କ'ଣ କୁହାଯିବ? ଉଠଲ ସେନ ଘରୁ ଶୁଆର ଅଣାଇ, କେତେ କେତେ ଭୋଜ ଦେଇଅଛ ଭାଇ, ଦେଇଅଛ ଡାଲି ଭରି ମେବା ନାନା, କେତେ ଥର ଦେଇଅଛ ନାଚଖାନା। ଦୁଃଖୀ ରଙ୍କି ତଣ୍ଟି ଚିପି ବାରମ୍ବାର, ଦାତାପଣ କେତେ କରୁଛ ପ୍ରଚାର, ସମ୍ପାଦିବା ଲାଗି ଜନତାର ପ୍ରୀତି, ଭୋଜ ପରେ ଭୋଜ ଦେଉଅଛ ନୀତି। ଆଉ କ'ଣ କୁହାଯାଇଛି ଏଠାରେ? ନା କେତେ କେତେ ଘରୁ ତୁମେ ଶୁଆର ଆଣିଛ, କେତେ କେତେ ଘରୁ ତୁମେ ଶୋଷଣ କରିକି ଯେଉଁ ଆଣିଛ, କେତେ ଭୋଜନ ତୁମେ ଦେଇଛ, କେତେ ଭାଇଙ୍କୁ ଦେଇଛ, ବା କେତେ ନାନା ପ୍ରକାରର ଡାଲି ଦେଇଛ, ବା କେତେ ନାଚଖାନାରେ ଖର୍ଚ୍ଚ କରିଛ, ଆଉ କେତେ ଦୁଃଖୀ ରଙ୍କିଙ୍କର ତଣ୍ଟି ଚିପିକି ଯେଉଁ ଶୋଷଣ କରିଛ, ଏସବୁ କ'ଣ ହେବ? ବିଚାର ହେବ, ପ୍ରଚାର ହେବ, ସମ୍ପାଦନା ଲାଗି ଜନତାର ପ୍ରୀତି, ଭୋଜ ପରେ ଭୋଜ ଦେଉଅଛ ନୀତି। ଆଉ କ'ଣ କୁହାଯାଇଛି ଦେଖିବା? ନୀତି ମୁଣ୍ଡ ଖାଇ ନଚାଉଛ ବାଇ, ଫୁଟାଉଛ ବାଣ ଚକ୍ଷୁ ଚମକାଇ। କ'ଣ କରୁଛ? ଜନତାର ପ୍ରୀତି ପାଇଁ କେତେ କେତେ ଭୋଜନର ନୀତିନୀତି ଆୟୋଜନ କରୁଛ, ଆଉ ନୀତିକୁ ମୁଣ୍ଡ ଖାଇ ନଚାଉଛ ବାଇ, ବାଇକୁ ନୀତିନୀତି ନଚାଉଛ। ଆଉ କ'ଣ କୁହାଯାଇଛି? ନା ଫୁଟାଉଛ ବାଣ ଚକ୍ଷୁ ଚମକାଇ, ଏପରି ଭାବରେ ଚକ୍ଷୁକୁ ଚମକପ୍ରଦ କରାଉଥିବା ବାଣ ଫଟକ ମାନେ ଫୁଟାଉଛ।
ସୁଜ୍ଞ ଜନେ ତୁମ୍ଭ ନାଟ ଦେଖି କାବା ଜନତା କୁହାଟେ ବାହାବା ବାହାବା ବହୁ ବ୍ୟୟ ଏହି ବହୁ ଶୀର୍ଷ ପଶୁ ତୋଷି ସିନା ଖାଲି କଟୁଅଛି ଚକ୍ଷୁ ସୁଜ୍ଞଜନମାନେ ତୁମର ନାଟ ଦେଖିକି କ'ଣ କହୁଛନ୍ତି କାବା ହେଇଯାଉଛନ୍ତି ପଣ୍ଡିତମାନେ ସୁଜ୍ଞ କହିଲେ ପଣ୍ଡିତମାନେ ଏଇ ଯେଉଁ ନାଚ ଦେଖିକି କାବା ହେଇଯାଉଛନ୍ତି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି କିନ୍ତୁ ଜନତାମାନେ ଏହାକୁ ବାହା ବାହା ବୋଲି କହୁଛନ୍ତି ଏ ଯେଉଁ ବହୁ ଅର୍ଥ ପରିଶ୍ରମ କରିକି ଏ ବହୁ ଶୀର୍ଷ ପଶୁ ତୋଷି କାର୍ଯ୍ୟଗୁଡ଼ିକ କରୁଛ ଏହା କେବଳ କୁଟଉଛ ଚକ୍ଷୁ ପାଇଁକି ଏ ଯେଉଁ ପରିଦର୍ଶନ ଇଏ ସବୁ କ'ଣ ନା ଅଢ଼େଇ ଦିନର ଅଢ଼େଇ ଦିନିଆ ଯଶ ଲାଗେ ଭାଇ ହୋଇ ବୃଥା କାର୍ଯ୍ୟ ମାତିଛ କିମ୍ ପାଇଁ ଏସବୁ ଯେଉଁ କାର୍ଯ୍ୟକ୍ରମ ରହିଛି ଇଏ ହେଉଛି ସବୁ ଅଢ଼େଇ ଦିନର କିଛି ଚିରସ୍ଥାୟୀ ନୁହେଁ ଯଦି ଜୀବନ ଚିରସ୍ଥାୟୀ ନୁହେଁ ଏ ଶରୀର ଚିରସ୍ଥାୟୀ ନୁହେଁ ତାହେଲେ ଯେତେ ସବୁ କାର୍ଯ୍ୟ ଅଛି ଇଏ ମଧ୍ୟ ସମସ୍ତ ହେଉଛନ୍ତି କ୍ଷଣଭଙ୍ଗୁର କିଛି ଏଠାରେ ଚିରସ୍ଥାୟୀ ନୁହଁ ପରବର୍ତ୍ତୀ ସମୟରେ ଆମେ ପୁଣି ଏଇଠୁ ଆଲୋଚନା କରିବା ଆଜି ଆମେ କ'ଣ ଆଲୋଚନା କଲେ ନା ରାଧାନାଥ କ'ଣ କହିଛନ୍ତି ନା ପ୍ରଥମେ ସେମାନଙ୍କର ଆଚାର ଆଚରଣ କଥା ବର୍ଣ୍ଣନା କରାଯାଇଛି ଏବଂ ତାଙ୍କୁ ସଚେତନ କରାଇ ଦେଇଛନ୍ତି ଯେ ଏ ଜୀବନ ହେଉଛି କ'ଣ ଏ ଜୀବନ କ୍ଷଣସ୍ଥାୟୀ ସେ କଥା ମଧ୍ୟ କହିକି ଏବେ ବି ସମୟ ଅଛି ପରିବର୍ତ୍ତନ ପାଇଁ ସେ କଥା ମଧ୍ୟ ସୂଚନା ପ୍ରଦାନ କରିଛନ୍ତି ପରବର୍ତ୍ତୀ ସମୟରେ ଆମେ ପୁଣି ଏଇଠୁ ଆଲୋଚନା କରିବା ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଯାହାଫଳରେ କି ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଯଥାଶୀଘ୍ର ପାଇପାରିବେ ଥ୍ୟାଙ୍କ ୟୁ